କରୁଛି ମୁଁ ରୋଜାଲିନ। ଆମର ପ୍ରୟାସ ଆପଣଙ୍କ ନିକଟରେ ସତ୍ୟ ଖବର ସଠିକ୍ ଟାଇମ୍ରେ ପହଞ୍ଚାଇବା। ଏବେ ଖବର ଦେଖିବା ପୂର୍ବରୁ ଚାଲନ୍ତୁ ନଜର ପକାଇବା ପ୍ରଥମେ ଆଜିର ହେଡ୍‌ଲାଇନ୍ସ ଉପରେ। ନବକଳେବର ପଥରେ ଶ୍ରୀକ୍ଷେତ୍ର, ସାତଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କବୁଲବୁଲ ଉତ୍ସବର ଦ୍ୱିତୀୟ ଦିବସରେ ପ୍ରତିଭା ଦେଖାଇଲେ ଶିଶୁ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ, 551 ଜଣ ପ୍ରାର୍ଥୀ ମନୋନୀତ। ବର୍ତ୍ତମାନ ଖବର ସମ୍ପୂର୍ଣ୍ଣରେ। ପୁରୀକୁ ହେରିଟେଜ୍ ସିଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ସାତଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନରେ ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ଠାରେ ଅବତରଣ କରିଥିଲେ। ସେଠାରୁ କାର୍ ଯୋଗେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହ ମହାପ୍ରଭୁଙ୍କ ଦର୍ଶନ କରି ଖୁବ୍ ଖୁସି ବୋଲି କହିଥିଲେ। ପ୍ରାୟ 20 ମିନିଟ୍ ଶ୍ରୀମନ୍ଦିରରେ ଅତିବାହିତ କରିବା ପରେ ମାର୍କେଟ ଛକଠାରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ରକୁ ନବକଳେବର ପାଇଁ ସାତଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଫନି ପରେ ପୁରୀକୁ ଏକ ହେରିଟେଜ୍ ସିଟି ଭାବେ ପୁନଃ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ରକ୍ଷା କରି ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପରିକ୍ରମା ସେଣ୍ଟର, ବହୁତଳ ପାର୍କିଂ ବ୍ୟବସ୍ଥା, ପୌର ମାର୍କେଟ କମ୍ପ୍ଲେକ୍ସ ପୁନଃ ନିର୍ମାଣ, ସ୍ୱର୍ଗଦ୍ୱାରର ଉନ୍ନତିକରଣ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ଓ ବିଦ୍ୟାଳୟର ମଧ୍ୟାହ୍ନ ଆହାର ଯୋଜନାର କେନ୍ଦ୍ରୀକରଣ, ରୋଷଶାଳା ଆଦି ପ୍ରତିଷ୍ଠାର ଶୁଭ ଦେଇଛନ୍ତି। ସାତଟି ପ୍ରକଳ୍ପ ପାଇଁ 510 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଅବଡ଼ା ଯୋଜନାରେ ନିର୍ମାଣ ହେବାକୁ ଥିବା ଶ୍ରୀ ସେତୁ ପାଇଁ 181 କୋଟି, ଜଗନ୍ନାଥ ବଲ୍ଲଭ ପରିକ୍ରମା ସେଣ୍ଟର ପାଇଁ 190 କୋଟି, ବହୁତଳ ପାର୍କିଂ ପାଇଁ 90 କୋଟି, ମାର୍କେଟ କମ୍ପ୍ଲେକ୍ସ ପାଇଁ 44 କୋଟି, ଭେଣ୍ଡିଂ ଜୋନ୍ ପାଇଁ 12 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପକୁ ଆସନ୍ତା 2-3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ସୁରକ୍ଷା କରିଡର ନିର୍ମାଣ ଓ ସମୀକ୍ଷା ମଧ୍ୟ କରିଛନ୍ତି। ଏହି ସମସ୍ତ ଯୋଜନା ପୁରୀର ବିକାଶରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ସମୀର ଦାସ, 5G ସଚିବ ଭିକେ ପାଣ୍ଡିଆନ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ପ୍ରଦୀପ ମହାରଥୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ପୂର୍ବତନ ନଗରପାଳ ସୁରେନ୍ଦ୍ର ଦାସ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଳବନ୍ତ ସିଂ, ଏସ୍ପି ଡକ୍ଟର ଉମାଶଙ୍କର ଦାସ ଓ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ନୂଆବର୍ଷରେ
मुख्यमंत्री प्रथम पुरी गस्त। प्रतिवर्ष नुआवर्ष दिन मुख्यमंत्री श्री पटनायक महाप्रभु श्रीजगन्नाथ दर्शन पाई पुरी आसी एथर तांको भिणोई सन्नी मेहटा वियोग घटिबारु मुख्यमंत्री आसी पारि नथिले। प्रगति निश्चित भाव में भारत वर्ष एक सूचनात्मक भाव में वृद्धि पाई प्रति क्षेत्र में इंडिकेटर निश्चित ओडिशा अग्रगति होती कि आज जो भाव में प्रभु जगन्नाथ धाम पुरी धाम जो भाव में विकास होती आज जो माननीय मुख्यमंत्री आज भित्तिप्रस्तर स्थापन कर समग्र विश्ववासी और विश्वर समस्त हिंदू धर्माधर्मी मान आज गोटे केन्द्रबिंदु हो समस्त जिते प्रशंसा कले अभाव रही पुरी नुहे आपड़ी देखिए ओडिशार जोटा स्वर्ण त्रिभुज बोली जहाँ को कहुए पुरी भुवनेश्वर और कोणार्क जो गोल्डन ट्रायंगुलर बोली कहा जाए जो परे सामग्रिक भाव में विकास को घटना को हाथ को नहीं चंदी राज्य सरकार से निश्चिंत भाव में ओडिशावासी प्रभु जगन्नाथ घटना आशीर्वाद माननीय मुख्यमंत्री अच्छी और ओडिशावासी आज निश्चिंत भाव में प्रसन्नता लाभ कर पुरीर जो विकास हम तो स्वागत करूँ एवं भगवान पाखे प्रार्थना करूँ के सर यह कम आम दोकानी भाई मैंने उठा दोकानी मैंने पक्का दोकानी मैंने व्यवसायी बंधु मैंने पूरी सह जनसाधारण यार लाभ उठेबे एवं जो दुख कष्ट अच्छे ताधर मुक्ति पाए शीघ्र आरंभ हो जा उचित सी शुणु से टाइम लगे के समय समय कथ आज आरंभ है मैंने समय को अपेक्षा करवाक पड़ो कि आग जो दोकानी मैंने घर बस गोटे गोटे दोकान चार पाँचटा पिला भी कम करते से बर्तमान समस्या पड़ते मार्केट उठा दोकानी आग हो जा उचित से उचित समय आसब ओडिशार जनसाधारण केवल नुह सारा विश्वर जनसाधारण आज दिन को स्मरण करेंगे जे महाप्रभु जगन्नाथ पीठर विकास माननीय मुख्यमंत्री नवीन पटनायक आज जो भाई भाव में आग्रह प्रकाश करो भाव में विकास काम को आगे नहीं चाहिए सबुदिन से इतिहास रे माननीय मुख्यमंत्री स्वप्न और घोषणा आज बास्तव रूप जाऊँगी जहाँ जहाँ घोषणा करते पूरी को विश्व एक ऐतिह्य सहर में परिणत करने तार कार्य तो आरंभ हो जो प्रकल्प गुड़िक आरंभ हाँपी घोषणा होता तार आज शुभ स्थापन भित्ति स्थापन स्थापन करा प्राय 800 कोटी टंका प्रोजेक्ट 7 कोटी प्रोजेक्ट जोटा आम ट्रम्पेट ब्रिज मंगलाहाट रु जनतल स्वर्गद्वार नवीकरण पूरी म्युनिसिपल मार्केट नवीकरण एवं जेल रोड मल्टीस्टोरी पार्किंग सब रूम्स एवं समुद्रकूल मल्टीस्टोरी सब रूम यहपर भाव में मंगलाहाट जो अक्षय पात्र फाउंडेसन चली तर अस्थायी भाव में जो महिला पूर्वतन महिला महाविद्यालय कोठाटी व्यवहार कर स्थायी भाव से तर किचन सेन्ट्राल किचेन व्यवस्था करपर भाव में प्राय 7 कोटी प्रकल्प एवं जगन्नाथ हल्ब मध्य भितर 10,000 लोक बसवाप ध्यान केन्द्र यही 7 कोटी प्रकल्प शुभ आज अन्यपक्ष मुख्यमंत्री पुरी गस्त को कांग्रेस और श्रीजगन्नाथ सेना पक्ष विरोध करा स्वर्गद्वार ठारे श्रीजगन्नाथ सेनार आवाहक प्रियदर्शन पटनायक नेतृत्व में कर्मी माने विक्षोभ प्रदर्शन करते श्रीजगन्नाथ 600 कोटी टंका को घरोई बैंक रे रखा जीवा को विरोध करी विभिन्न प्लाकार्ड धरी स्लोगान देइथिले। मुख्यमंत्री गस्त को दृष्टि रे रखी व्यापक पुलिस मुतयन करा जाइथिला। दुर्नीतिखोर आईएस अफिसर विरुद्ध लड़ाई महाप्रभु टंकार हिसाब पाई मगुचु आज कथा का टंकार हिसाब दियो जहाँ खाइच फेरे दियो ना रास्ता घाट में लड़े चालू रही चालू रहीबं आम पचार कथा जदि आपणकर भय पूरी आसुच्च कौन पाई जदि आसे लोक कथा शुणा को आप बाध्य लोक कथा न शुणी फेरी जा मुख्यमंत्री हाय हाय।
ଲୋକନାଥ ରୋଡ୍ ସ୍ଥିତ ସାରସ୍ୱତ ବିଦ୍ୟାନିକେତନ ପରିସରରେ ଚାଲିଥିବା ଆଞ୍ଚଳିକ କ ବୁଲବୁଲ ଉତ୍ସବର ଦ୍ୱିତୀୟ ଦିବସରେ ବୁଧବାର ଶିଶୁମାନଙ୍କ ଦ୍ୱାରା ମନଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବିଭିନ୍ନ ପ୍ରତିଭା ପ୍ରଦର୍ଶିତ ହୋଇଥିଲା। ପ୍ରାରମ୍ଭରେ ସ୍କାଉଟ୍ ଗାଇଡ୍ ପତାକା ଉତ୍ତୋଳନ କରାଯାଇଥିଲା। କପ୍ ଓ ବୁଲବୁଲ ମାନେ କପ୍ ଗ୍ରିଟିଙ୍ଗସ୍, ବୁଲବୁଲ ଗ୍ରିଟିଙ୍ଗସ୍, ଜଙ୍ଗଲ ଗଳ୍ପ, ତାରା ଗଳ୍ପ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ କୌତୁକ ଖେଳ, ବିଭିନ୍ନ ସ୍ୱାଦ ବାସ୍ନା ସମ୍ପର୍କିତ ଖେଳ ଅନୁଷ୍ଠିତ ହୋଇଥିଲା। ପରେ ବିଦ୍ୟାର୍ଥୀମାନେ ଦଳଗତ ଭାବେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ସହିତ ବ୍ୟକ୍ତିଗତ ଭାବେ ଗଳ୍ପ କଥନ ଓ ସଙ୍ଗୀତ ଗାନ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ରେଡ୍ ଫ୍ଲାୱାର କଳରବ। ଏହି କାର୍ଯ୍ୟକ୍ରମକୁ ଶିଶୁମାନେ ମନଭରି ଉପଭୋଗ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ତଥା ଭାରତ ସ୍କାଉଟ୍ ଓ ଗାଇଡ୍ସର ଜିଲ୍ଲା କମିଶନର ଡକ୍ଟର ବିଶ୍ୱଜିତ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓସେପ୍ରାର ଉପନିର୍ଦ୍ଦେଶିକା ଅରୁଣା ତ୍ରିପାଠୀ, ମାଧ୍ୟମିକ ଶିକ୍ଷା ଉପନିର୍ଦ୍ଦେଶିକା ଡକ୍ଟର ସିପ୍ରା ନାୟକ, ଭାରତ ସ୍କାଉଟ୍ ଗାଇଡ୍ର ରାଜ୍ୟ ସମ୍ପାଦକ ରାମମୂର୍ତ୍ତି ଦୋରା, ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ନିରଞ୍ଜନ ପାତ୍ର, ପ୍ରୟାସ ଟିଭି ତଥା ଓଡ଼ିଶା ଖୋକୋ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ପୁରୀ ସଦର ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର, ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ, ସାରସ୍ୱତ ବିଦ୍ୟାନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ କପ୍ ମାଷ୍ଟର ଅଜୟ କୁମାର ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ଅତିଥିମାନେ କହିଥିଲେ ଯେ ଭାରତ ସ୍କାଉଟ୍ ଗାଇଡ୍ସର କାର୍ଯ୍ୟଧାରା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପ୍ରେରଣା ଯୋଗାଇଥାଏ। ଏହାଦ୍ୱାରା ଶିଶୁମାନେ ସେବା, ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ଶିକ୍ଷା ଲାଭ କରିବା ସହିତ ଦେଶ ସେବା କରିବା ପାଇଁ ପ୍ରେରଣା ପାଇଥାନ୍ତି। ସଭା ପର୍ବ ପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କପ୍ ବୁଲବୁଲ ମାନଙ୍କ ଦ୍ୱାରା ମନଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମିନତୀ ପଟ୍ଟନାୟକ, ଶିବନାରାୟଣ ଭଟ୍ଟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବୀଣା ପାଣି ମିଶ୍ର। ଭାରତ ସ୍କାଉଟ୍ ଗାଇଡ୍ ରାଜ୍ୟ ସଂଗଠନ ପକ୍ଷରୁ ସହ ସମ୍ପାଦକ ମିହିରଞ୍ଜନ ପଟ୍ଟନାୟକ, କାଜଲ ମହାନ୍ତି ନିରୀକ୍ଷକ ରୂପେ ଉପସ୍ଥିତ ଥିଲେ। ପୀତାମ୍ବର ରଥ ରମେଶ ଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ବଳିଆର ସିଂ, ଦେବାଶିଷ ମିଶ୍ର, ମୀନାକ୍ଷୀ ମିଶ୍ର, ବିଦ୍ୟାଧର ମିଶ୍ର, ପ୍ରଦୀପ କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ମହାରଣା, ମହେନ୍ଦ୍ର ବିଶୋଇ, ଟୁଲୁ ଚନ୍ଦ୍ର ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀ ଜିଲ୍ଲାର ମାନେ ରିଜନାଲ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେତେକ ପ୍ରାଇମେରୀ ଲେବୁଲର ପିଲାମାନଙ୍କୁ ଆମର ଝିଅମାନଙ୍କୁ ଝିଅମାନଙ୍କୁ କପ୍ ଦେବେ। ସେମାନଙ୍କ ଉତ୍ସବ ଜୀବନରେ ମଣିଷ ପିଲା ମଣିଷ ହେବା ପାଇଁ ଏଠି ପ୍ରୋଗ୍ରାମ ହୁଏ। ଅନ୍ୟକୁ ସାହାଯ୍ୟ କରିକିରି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାକୁ ସାହାଯ୍ୟ କରିବାର ପ୍ରେରଣା, ପିଲାମାନେ ଶିଖିବେ, ମଣିଷ ପଣିଆ ଶିଖିବେ। ତେଣୁ ଏଇଥିପାଇଁ ଗୋଟେ ପିଲାମାନଙ୍କର ଗୋଟେ ଦିନିଆ ପ୍ରୋଗ୍ରାମ ଚାଲିଛି ଏଠି ଯୋଗ ଦେଇଛି। ଆମର ଏଇ ଆଞ୍ଚଳିକ କପ୍ ବୁଲବୁଲ ଉତ୍ସବଟି ପୁରୀରେ ପୁରୀରେ ଆରମ୍ଭ କରାଯାଇଛି। ଏଥିରେ ଆମର ପିଲାମାନଙ୍କୁ ଶୃଙ୍ଖଳା ଶିକ୍ଷା ଦେବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଗାଇଡ୍ ଆଉ ସ୍କାଉଟ୍ ପୂର୍ବରୁ ଯେଉଁ ଛୋଟ ଛୋଟ ପିଲାମାନେ କପ୍ ଆଉ ବୁଲବୁଲ ଭାବରେ ପରିଚିତ ହୋଇଥାନ୍ତି, ସେମାନେ ଏଇ ଯେଉଁ ଶିବିରରେ ରହିଛନ୍ତି ସେଥିରେ ବିଭିନ୍ନ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟ, ନିଜ ଭିତରେ ଯେଉଁ ସୃଜନଶୀଳତା ଅଛି, ଗୀତ ନାଚ ଇତ୍ୟାଦି ମାଧ୍ୟମରେ ନିଜର ସଂସ୍କୃତିକୁ ଚିହ୍ନିବେ ଏବଂ ନିଜର ଭିତରେ ଥିବା ପ୍ରତିଭାକୁ ବିକଶିତ କରାଇପାରିବେ। ହଁ, ଏଇ ପ୍ରୋଗ୍ରାମ ଆମର 2 ଦିନ ଧରି ଚାଲିଛି, ଆଉ 2 ଦିନ ଯିବ ଏବଂ ପିଲାମାନେ ସମସ୍ତେ ବହୁତ ଖୁସିରେ ରହିଛନ୍ତି। ଆମର 200 ପାଖ ପର୍ଯ୍ୟନ୍ତ ପିଲା ଆମର ଏଠାରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମାଷ୍ଟର ଆଉ ଫୋକ୍ ଲିଡର ମାନେ ମଧ୍ୟ ସେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ପିଲାଟା ଗୋଟେ ମଣିଷ ପଣିଆ ଶିଖିବ, ଯୋଉଟାକି ସ୍କୁଲ ମାନଙ୍କରେ ଶିଖେଇବା ଯାଉନାହିଁ। ଛୋଟ ପିଲା ତ ଆମେ ମଣିଷ କରି ଗଢ଼ୁନଥାଏ, ଗୋଟେ ପିଲାଦିନ ତାପରେ ଖଣ୍ଡେ ଗୋଟେ ମିଛ ମିଛିକା ପାଥର ଗୋଟେ ଚାପ ଧରି ପିଲାଟାରେ ଗଢ଼ିବା, ମାନେ ବାଉତ ପିଲାଟାକୁ ଗୋଟେ ଚାପି ରଖୁଥାଏ, ଯେମିତି ଗୋଟେ ହାଣ୍ଡିଟାକୁ ବାଉତ ଗଛ ଗୋଟେ ବଢ଼େଇ ଦେଲେ ସେ ବଢ଼ିପାରେନି ଭଲ, ସେମିତି ପିଲାଟାକୁ ଆମେ ସବୁବେଳେ ଗୋଟେ ମିଛ ପାଠ ଗୋଟେ ପଢ଼ଉଥେ, ଖାଲି କିଛି ନାହିଁ ସେ ପାଠର, କିଛି 2 କେ 2 ଘୋଷିକିରି କିଛି ମୂଲ୍ୟ ନାହିଁ। ଯଦି ମଣିଷ ପଣିଆ ମଣିଷ ନହେଲା ପିଲାଟା,
ଜୀବନରେ ସେ କିଛି କରିପାରିବନି। ତେଣୁ ଏଇ ଯେଉଁ ସ୍କାଉଟ୍ କ୍ୟାମ୍ପ ବା ଏଇ କପ୍ ବୁଲବୁଲ କ୍ୟାମ୍ପ ପଡ଼ିଛି, ଆଉ ଏହାର ଶିକ୍ଷା ବ୍ୟବସ୍ଥା ସହିତ ଇଏ ବହୁତ ସମ୍ପର୍କିତ ଏବଂ ଉଚ୍ଚକୋଟୀର ମଣିଷ ସୃଷ୍ଟି କରିବା ପାଇଁ ଏଇ ବ୍ୟବସ୍ଥା ସବୁ କରାଯାଇଛି। ଭଗବାନ କରନ୍ତୁ, ପ୍ରଦ୍ୟୁମ୍ନର ବହୁତ ଉଦ୍ୟମ ଏହା ପାଇଁ ଅଛି। ସେ ବି ଆଜି ଆସିଛି ଗେଷ୍ଟ ହେଇକରି ଆମର ପରିବାର ଭିତରକୁ। ମୁଁ ଏହା ସହିତ ଦୀର୍ଘ ଦିନ ଧରି ଜଡ଼ିତ, ଏଇ ସ୍କାଉଟ୍ର ବୁଲବୁଲ ବା ଗାଇଡ୍ ରୋଭର ରେଞ୍ଜର ଏଇ ଯେଉଁ କ୍ୟାମ୍ପମାନଙ୍କର ସବୁ ପଡ଼େ, ଜିଲ୍ଲାର ବିଭିନ୍ନ ସ୍ଥାନରେ ପଡ଼େ। ଆଉ ମୁଁ ବହୁତ ଖୁସି ଆଜି ପ୍ରଦ୍ୟୁମ୍ନ ଆସିଛି ଏବଂ ଏଇ ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହିଛି। ଏବେ ତ ସମୟ ହୋଇଯାଇଛି ଏକ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର। ଅମୃତ ଦୁନିଆ ସତ୍ୟ ପଢ଼ନ୍ତୁ, ସଠିକ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ। ଓ ଜିନ୍ଦଗି ଭି କ୍ୟା ଜିସ୍ମେ ପ୍ୟାସ୍ ନା ହୋ, ଇସ୍ ଖୁସିଓ କେ ସିଜନ ପେ ବୁଝାଇଏ ଅପନି ପ୍ୟାସ୍ ସିର୍ଫ ଅମୃତ କେ ସାଥ। अमृत वाटर विथ एडेड मिनरल्स, प्यास जरूरी है। ताजगी का एहसास अपने होठों से रूह तक, अमृत वाटर विथ एडेड मिनरल्स, प्यास जरूरी है। अमृत टोन मिल्क कैल्शियम शक्ति सह पैस्चराइज्ड एंड होमोजेनाइज्ड, जहला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार, ₹5 में प्रीमियम टेस्ट। मीना जी मावा अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता, जब हर खाने के बाद हो मीना जी पाचक आमला। खाओ चटपट, हजम झटपट, मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी, मीना जी पाचक जिंजर। ଅମୃତ ଦୁନିଆ ସତ୍ୟ ପଢ଼ନ୍ତୁ, ସଠିକ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ। ଓ ଜିନ୍ଦଗି ଭି କ୍ୟା ଜିସ୍ମେ ପ୍ୟାସ୍ ନା ହୋ, ଇସ୍ ଖୁସିଓ କେ ସିଜନ ପେ ବୁଝାଇଏ ଅପନି ପ୍ୟାସ୍ ସିର୍ଫ ଅମୃତ କେ ସାଥ। ଅମୃତ ୱାଟର ୱିଥ୍ ଆଡେଡ୍ ମିନେରାଲ୍ସ, ପ୍ୟାସ୍ ଜରୁରୀ ହେ। ताजगी का एहसास अपने होठों से रूह तक, अमृत वाटर विद एडेड मिनरल्स, प्यास जरूरी है। अमृत टोन मिल्क कैल्शियम शक्ति सह पैस्चराइज्ड एंड होमोजेनाइज्ड, जहला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार, ₹5 में प्रीमियम टेस्ट। मीना जी मावा अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता, जब हर खाने के बाद हो मीना जी पाचक आमला। खाओ चटपट, हजम झटपट, मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी, मीना जी पाचक जिंजर। ବିରତି ପରେ ଆପଣମାନଙ୍କୁ ସ୍ୱାଗତ।
तालबणिया स्थित सरकारी आईटीआई कॉलेज ठारे जिलास्तरीय निजुक्ति मेला गुरुवार अनुष्ठित होई जाइछि। एहि निजुक्ति मेला को अतिरिक्त जिलापाल प्रदीप कुमार साहू उद्घाटन करथिबा बेले ओरमासर सीईओ प्रशांत कुमार दास, आईटीआई कॉलेज अध्यक्ष आशुतोष दे और जिला नियोजन अधिकारी गतिकृष्ण बेहरा प्रमुख उपस्थित होइथिले। एथिरे 15 कंपनी जोग देइथिबा बेले 800 जन प्रार्थी अंश ग्रहण करथिले। सेमानक मध्यरु 369 जन प्रार्थी को प्रशिक्षण पई चयन करा जाइथिबा बेले 182 जन प्रार्थी को सीधा सड़ख भाव निजुक्ति करा जाइछि। कारण ये अतिथि मैंने आसे कि तार सर्विस खुशी है कि ताको टिप दिखे जोटा कि सी चल जाए ताम दक्षता एत खुशी होकर आ गए 5-star होटेल डाकिला ताको काम देला एबे सी ପରିବେଶରେ ଆୟୋଜିତ ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଉପସ୍ଥିତ ଆମର ସମସ୍ତ ସମ୍ମାନସ୍ପଦ ଅଧିକାରୀ ଆୟୋଜକ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ସିଇଓ ଓରମାସ ଏବଂ ଯାହାଙ୍କ ପ୍ରାଙ୍ଗଣରେ ହେଉଛି ଏବଂ ସେ ଆମର ସମସ୍ତଙ୍କର ପ୍ରିୟ ସେ ପ୍ରିନ୍ସିପାଲ୍ ITI ପୁରୀ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଆଶାୟୀ ଆମର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଉପସ୍ଥିତ ଆମର 15 କମ୍ପାନୀରୁ ଆସିଥିବା ପ୍ରତିନିଧିବୃନ୍ଦ ଏବଂ 13 PIରୁ ଆସିଥିବା ପ୍ରତିନିଧିବୃନ୍ଦ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏକ ଖୁସିର କଥା, ପୁରୀ ଜିଲ୍ଲାକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଡାରୁଇନ୍ କୋଚିଂ ସେଣ୍ଟରଠାରେ କବି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ଅଧ୍ୟକ୍ଷତାରେ ଶ୍ରୀପଟନାର ମକର ମିଳନ ଓ କବି ସୁଜାତା ସିହ୍ନା ଶିଶୁ କିଶୋର ଗଳ୍ପମାଳା କଥା ବୋଇତର ଶୁଭ ଉଦ୍ଘାଟନ ଓ ଲୋକାର୍ପଣ ଉତ୍ସବ କରିଥିଲେ। ଗାଳ୍ପିକ ତରୁଣ ତପନ ମହାନ୍ତି ଏହି ସାରସ୍ୱତ ଉତ୍ସବ ଏବଂ ପୁସ୍ତକଟିର ଶୁଭ ଉଦ୍ଘାଟନ ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଥା ବୋଇତର ଲେଖିକା ସୁଜାତା ସିହ୍ନା ପୁସ୍ତକ ସମ୍ପର୍କରେ ନିଜସ୍ୱ ମତବ୍ୟକ୍ତ କରିବା ସହିତ କବି ସୁନୀଲ ରଥ ଓ କଥାକାର ତରୁଣ ତପନ ମହାନ୍ତି ଏବଂ କବି ଶଙ୍କର୍ଷଣ ପରିଡ଼ା ପୁସ୍ତକଟି ସମ୍ପର୍କରେ ନିଜସ୍ୱ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ମକର ଚାଉଳ ପରିବେଷଣ ସହିତ ଆୟୋଜିତ କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ କବି ସୁଜାତା ସିହ୍ନା ଓ କବି ସର୍ବଣୀ ଦାସ। ପରିଶେଷରେ ସମ୍ପାଦକ ଉମାକାନ୍ତ ମହାପାତ୍ର ଶ୍ରୀପଣ୍ଣାର ପ୍ରକାଶନୀର କାର୍ଯ୍ୟକ୍ରମ ସୂଚିତ କହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କବିତା ଆସରରେ କବି ଶଶାଙ୍କ ଶେଖର ମିଶ୍ର, ମନୋରମା ମିଶ୍ର, ସୁକାନ୍ତ କୁମାର ପଣ୍ଡା, ପ୍ରତିଭା ତ୍ରିପାଠୀ, ବିଚିତ୍ର କୁମାର ମହାପାତ୍ର, ବିଚିତ୍ରା ଦାସ, ଡକ୍ଟର ଜନ୍ମଜୟ ଦ୍ୱିବେଦୀ, ଅକ୍ଷୟ କୁମାର ରାଉତ, ଗୌରାଙ୍ଗ ଚରଣ ଦାସ, ପ୍ରସନ୍ନ କୁମାର ଦାସ, କାମଦେବ ମହାରଣା, ଭାଗୀରଥି ମହାନ୍ତି, ନାରାୟଣ ନନ୍ଦ, ବିଜୟ କୁମାର ପଣ୍ଡା, ମହୋଦଧୀ ଆଚାର୍ଯ୍ୟ, ସତ୍ୟନାରାୟଣ ମିଶ୍ର, କୃଷ୍ଣଚନ୍ଦ୍ର ରଥ, ଦେବରାଜ ପ୍ରଧାନ, ଶ୍ୟାମପ୍ରକାଶ ସେନାପତି, ସୁବାସିନୀ ଧଳ, ଡକ୍ଟର ଅଦ୍ୱିତ ଚରଣ ଧଳ, ପୀତାମ୍ବର ମହାପାତ୍ର, ସନ୍ୟାସୀ ନାୟକ, ଶଙ୍କର୍ଷଣ ପ୍ରଧାନ ପ୍ରଭୃତି ଯୋଗଦାନ କରି କବିତା ପାଠ କରିଥିଲେ। ଭାବେ କହେ କମ ଆଉ ବହୁତ ଲେଖେ, ତେଣୁ ଲେଖିବା ଭିତରେ ବହୁତ କିଛି ଲେଖିଛି। ଜଞ୍ଜାଳ ମୋ ଜୀବନରେ କେବେ କେମିତି ସମୟ ମିଳିଲେ ମୁଁ ପ୍ରାୟତଃ ପତ୍ରପତ୍ରିକାର ପୃଷ୍ଠା ଓଲଟାଏ ଏବଂ ବେଳେବେଳେ କିଛି ଲେଖିଦେବାର ପ୍ରୟାସ ମଧ୍ୟ କରିଥାଏ। କେତେବେଳେ ଗପ ତ କେତେବେଳେ କବିତା, ନତୁବା ଶିଶୁ ଓ କିଶୋରମାନଙ୍କ ପାଇଁ କିଛି ଶିକ୍ଷଣୀୟ କଥାବସ୍ତୁ ନେଇ କ୍ଷୁଦ୍ର ଗଳ୍ପ ଲେଖିଥାଏ। କେବେ କେବେ ମଧ୍ୟ ବଙ୍ଗଳା, ହିନ୍ଦୀ ଅବା ଇଂରାଜୀ ଭାଷାର ପ୍ରଭାବଶାଳୀ ଲେଖାକୁ ଓଡ଼ିଆରେ ରୂପାନ୍ତର କରିବାକୁ ଉଦ୍ୟମ କରିଥାଏ। ଏହି ପ୍ରଚେଷ୍ଟା, ଏହି ଉପକ୍ରମ କ୍ରମଶଃ ମୋତେ ଲେଖିବାକୁ ପ୍ରଚୋଦିତ କରିଥାଏ। ବେଳେବେଳେ ଭିନ୍ନ ଭାଷାର ସେହିସବୁ ଗଳ୍ପର ଅନୁସରଣରେ ଓଡ଼ିଆରେ ଗପଟିଏ ଲେଖିଦେବାର ଲୋଭ ଅସନ୍ତ। ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ସ୍ଥାନୀୟ ରାଣୀସତୀ ମଣ୍ଡପ ପରିସରରେ ଷାଣ୍ମାସିକ ଆଧ୍ୟାତ୍ମିକ ପତ୍ରିକା
ନୀଳଚକ୍ର ବାନାର ପ୍ରଥମ ସଂଖ୍ୟାର ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ପ୍ରକାଶକ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ଉଦ୍ଘାଟକ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖିକା ଶକୁନ୍ତଳା ବଳିଆର ସିଂ, ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ସଭାପତି କବି ଶଙ୍କର୍ଷଣ ପରିଡ଼ା, ପ୍ରିୟପତ୍ର ସମ୍ପାଦକ ବିପିନ ଭେରି ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପତ୍ରିକାର ଶୁଭକାମନା କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମକର ସଂକ୍ରାନ୍ତି ଦିବସର ଆଧ୍ୟାତ୍ମିକ ଚିନ୍ତାଧାରା ସହ ନୀଳଚକ୍ର ବାନା ସମ୍ବନ୍ଧରେ ତତ୍ତ୍ୱ ଓ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପତ୍ରିକା ନୀଳଚକ୍ର ବାନାର ଲୋକାର୍ପିତ ହୋଇଥିଲା। ସାହିତ୍ୟିକ ଲକ୍ଷ୍ମୀଧର ଜେନା, କାନନବାଳା ପଟ୍ଟନାୟକ, ଡକ୍ଟର ବଳରାମ ଦାସ, ପ୍ରମୋଦା ଦେବୀ, ହରପ୍ରିୟା ସାହୁ, ପ୍ରତିମାରାଣୀ ଷଡ଼ଙ୍ଗୀ, ମନୋରମା ମିଶ୍ର, ତୀର୍ଥଚନ୍ଦ୍ର ରାୟ, ଲିଙ୍ଗରାଜ ଦାସ, ସୁକାନ ନନ୍ଦ, ମାତୃପ୍ରସାଦ ଶତ୍ରୁଜିତ, ଶାନ୍ତିପ୍ରଭା ନାୟକ, ସୁନିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ ସିନେଟ୍ ଅଧ୍ୟକ୍ଷ ଜାତୀୟ ସେବା ଆପଣଙ୍କ ଭଳି ଜଣେ ବହୁମୁଖୀ ପ୍ରତିଭାଧାରୀଙ୍କୁ ନୀଳଚକ୍ର ବାନା ସାରସ୍ୱତ ସମ୍ମାନ ନାମରେ ବ୍ୟଙ୍ଗ କବିତା ଆପଣଙ୍କ ଦ୍ୱାରା ପ୍ରକାଶ ଲୋକାର୍ପଣ ଉତ୍ସବ ଏ ନୀଳଚକ୍ର ବାନା ବର୍ଷକରେ ଦୁଇ ଥର ହେବ ପ୍ରକାଶ ପାଇବ। ଗୋଟିଏ ହେଉଛି ମକର ସଂକ୍ରାନ୍ତି, ଆଉ ଗୋଟିଏ ହେଉଛି ରଥଯାତ୍ରା। ବହୁ ଦିନରୁ ମୋର ଇଚ୍ଛା ଥିଲା ଏ ପତ୍ରିକା କେମିତି ପ୍ରକାଶ ପାଇବ। ଆମର ସ୍ୱର୍ଗତ ବାହିନୀପତି ହେଉଛି ଗୁରୁ ଆମର, ସେ ନିର୍ମାଲ୍ୟ ବୋଲି ଗୋଟେ ପତ୍ରିକା ପ୍ରକାଶ କରୁଥିଲେ, ସେଇଟା ଚାରିଥର ବାହାରୁଥିଲା। ସେଇଦିନ ତାଙ୍କର ବିୟୋଗ ପରେ ସେଇଠି ପତ୍ରିକାଟି ବନ୍ଦ ହୋଇଗଲା। ମୁଁ ସେଇଦିନ ଅଧ୍ୟମ ଉତ୍ସବ ଉଦ୍ୟମ କରିଥିଲି କେମିତିକା ଏ ପତ୍ରିକାଟି ପ୍ରକାଶ ପାଇବ। ଏ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ଏ ଆଧାରିତ, ଏ ଯେତେକ ଲେଖା ବାହାରିଛି ସବୁ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ଏବଂ ଆଗାମୀ ଯାହା ବି ବାହାରିବ ସବୁ ଜଗନ୍ନାଥଙ୍କ ତତ୍ତ୍ୱକୁ ନେଇକରି ବାହାରିବ। ଶ୍ରୀ ହରିହର ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଏବଂ ଉଦ୍ଘାଟକ, ଆମର ଜୟନ୍ତ କୁମାର ଶ୍ରୀ MLA ପୁରୀ, ସିଏ ହେଉଛନ୍ତି ମୁଖ୍ୟ ଅତିଥି। ତାପରେ ଶକୁନ୍ତଳା ବଳିଆର ସିଂ, ରାଜ୍ୟ ସାହିତ୍ୟ ଏକାଡେମୀର ସମ୍ପାଦିକା, ସେ ହେଉଛନ୍ତି ମୁଖ୍ୟ ଅତିଥି। ଏବଂ ଶଙ୍କର ପରିଡ଼ା, ଯିଏକି ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଚେୟାରମ୍ୟାନ, ସେ ହେଉଛନ୍ତି ମୁଖ୍ୟ ଅତିଥି। ଏବଂ ଡକ୍ଟର ନରେଶ ଦାସ, ଯିଏ ଜଗନ୍ନାଥ ଦର୍ଶନ ଉପରେ ତତ୍ତ୍ୱ କରୁଛନ୍ତି ଓ ପ୍ରତିଦିନ ଜଗନ୍ନାଥଙ୍କ ଉପରେ ତାଙ୍କର ପ୍ରତି TVରେ ପ୍ରକାଶ ପାଉଛି, ସେ ବି ଆମର ମୁଖ୍ୟ ବକ୍ତା। ବାଲିଗୁଡ଼ା ସହର ଉପଖଣ୍ଡରେ ସଡ଼କ ସୁରକ୍ଷା ନିମନ୍ତେ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ସ୍ଥାନୀୟ ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନନ୍ଦ ଏବଂ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଏହି ର୍ୟାଲି ଆୟୋଜିତ ହୋଇଥିଲା ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସହିତ ନିଜର ସୁରକ୍ଷା ନିମନ୍ତେ ବିଭିନ୍ନ ସଚେତନତା ବାର୍ତ୍ତା, ସ୍ଲୋଗାନ ଓ ପୋଷ୍ଟ ଏବଂ ଲିଫ୍ଲେଟ୍ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ପରିବହନ ବିଭାଗର ଅଧିକାରୀଙ୍କ ପଦକ୍ଷେପକୁ ଜନସାଧାରଣ ଓ ବୁଦ୍ଧିଜୀବୀ ସ୍ୱାଗତ ଜଣାଇବା ସହ ସାଧୁବାଦ ଜଣାଇଥିଲେ। ଏବେ ତ ସମୟ ହୋଇଯାଇଛି, ଆଜି ପାଇଁ ଖବର ଏତିକି। ଆମର ପ୍ରୟାସ ଆପଣଙ୍କ ନିକଟରେ ସତ୍ୟ ଖବର ସଠିକ୍ ଟାଇମ୍ରେ ପହଞ୍ଚାଇବା। ଏବେ ମୋତେ ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି, ନମସ୍କାର।